reporters today. Odisha's fastest growing web news channel. Making Odisha Conclave ek prahasana. Odisha ra garibankara bahumulya tanga kharcha kari shilpapati ku ekathi karichanti rajya sarkar. Hele chalita barsha Making Odisha re kichhi nua prakalpa nei ghosana hoine. Agu ku nirbachan thibaru shilpapati ngathu chanda adaya kariya pai rajya sarkar shilpapati ku ekathi karichanti boli Congress ra suraratra abhijog karchanti. 2016 re ତାଙ୍କ ବାପା ସ୍ୱରାଜପାଲଙ୍କୁ ଡାକିକି 100 ଇଣ୍ଡଷ୍ଟ୍ରିଆଲ ଡିଷ୍ଟ୍ରିକ୍ଟ ଡାକିଥିଲେ। ସେ ଆଶା କରିଥିଲେ 2,00,000 କୋଟି ଟଙ୍କା ବିନିଯୋଗ ହେବ ଓଡ଼ିଶାରେ। ଯୋଡ଼ିଏ କମାର ଶାଳ ବି କେଉଁଠି ହେଇପାରିଲାନି ଓଡ଼ିଶାରେ। ଇଏ ସେମିତି ଡାକିକି ସବୁ ଶିଳ୍ପପତିମାନଙ୍କୁ ଏକାଠି କଲେ, ବହୁ ପଇସା ଖର୍ଚ୍ଚ କରନ୍ତି ଓଡ଼ିଶାବାସୀଙ୍କର, ଗରିବ ଜନସାଧାରଣଙ୍କର, ଏବଂ ସେ ଆଶା ରଖିଥିଲେ 2,50,000 କୋଟି ଟଙ୍କାର ବିନିଯୋଗ କରିବେ ଶିଳ୍ପପତିମାନେ। 400 କୋଟି ଟପିଲାଣି ଖାଲି ହିସାବରେ, ଖାଲି ପବନରେ ଯେଉଁ ଗାର ପକାନ୍ତିନି, ଆଗେ ପାଣିରେ ଗାର ପଡ଼ୁଥିଲା, ଏବେ ପବନରେ ଗାର ପଡ଼ିଲାଣି। 4-5 ମାସ ଆଗ ସରକାର ଏହି କେହି ଗୋଟେ ନୂଆ ସ୍କିମ୍ ଘୋଷଣା କରିନାହାନ୍ତି। ଯେତେ ଗୁଡ଼ିଏ ଘୋଷଣା କରିଛନ୍ତି ମାଇନିଂ ଦେଖିକିରି, କେବଳ ମୁଁ ଯାହା ଦେଖୁଥିଲି ଅନିଲ ଘୋଷଣା କରିଛି କ'ଣ 3,000 କୋଟି, ତା ଶିଳ୍ପକୁ ତା ମାଇନିଂ ଦେଖିକିରି କେହି ଗୋଟେ ନୂଆ ପ୍ରୋଜେକ୍ଟ ଘୋଷଣା କରିନାହାନ୍ତି। ଖାଲି ପବନ ଗାର, 4-5 ମାସ ପରେ ନିର୍ବାଚନ, ଗୋଟେ ଶୋ କଲେ ଏଇ ଶିଳ୍ପପତିମାନେ ପଲିଟିକାଲି ଚାନ୍ଦା ଦିଅନ୍ତି, ଟିକେ ଚାନ୍ଦା ମୋଟା ଆକାରରେ ମିଳିବ ସେହି ଉଦ୍ଦେଶ୍ୟରେ କରାହୋଇଛି। ଅନ୍ୟପଟେ ଏହି କନ୍କ୍ଲେଭ୍ ଶିଳ୍ପ କ୍ଷେତ୍ରରେ ଓଡ଼ିଶା ପାଇଁ ଏକ ପରିବର୍ତ୍ତନ ଆଣିଛି, ନିଯୁକ୍ତି ସୁଯୋଗ ସୃଷ୍ଟି କରିଛି। ତେଣୁକରି କଂଗ୍ରେସ ଓଡ଼ିଶାର ବିକାଶ ପାଇଁ କାର୍ଯ୍ୟ କରୁ ନା କି ବିକାଶ ପଥରେ ବାଧକ ସାଜୁ ବୋଲି ଶାସକ ଦଳର ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି। ଦେଖନ୍ତୁ, ଯେଉଁ ପ୍ରକାର ଭାବରେ ମେକ୍ ଇନ୍ ଓଡ଼ିଶା ଏକ ବିପ୍ଳବିକ ପରିବର୍ତ୍ତନ ଆଣିଛି ଓଡ଼ିଶାରେ, ଏବଂ ଯେମିତି 2016 2,00,000 କୋଟି ଟଙ୍କା ଆସିଥିଲା, ଆପଣ ଦେଖିବେ ଏଥର ଯେତିକି ଅନୁମାନ କରାଯାଉଥିଲା ତାଠାରୁ ଅଲମୋଷ୍ଟ ଡବଲରୁ ବେଶୀ ଆସିଛି। 4,00,000 କୋଟି ଟଙ୍କାରୁ ଉର୍ଦ୍ଧ ଅଲରେଡ଼ି ନିବେଶ ଆସିଛି, ଏବଂ 5,91,000 ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଉଛି। ଏହାକୁ ଦେଖିକରି କୌଣସି ନା କୌଣସି ଜାଗାରେ କଂଗ୍ରେସ ଦଳ ଭୟଭୀତ ଅଛନ୍ତି, ତାଙ୍କର ଶସ୍ତା ରାଜନୀତି ଆଉ କାମ କରୁନି, ଏବଂ ଓଡ଼ିଶାର ବିକାଶକୁ ସେମାନେ ସହ୍ୟ କରିପାରୁନାହାନ୍ତି। ଆମେ ଆଶା କରିବୁ କି ଓଡ଼ିଶାର ବିକାଶ ସହିତ ସଂଶ୍ଲିଷ୍ଟ ହୋଇକି କାର୍ଯ୍ୟ କରନ୍ତୁ ନା କି ବାଧକ ସାଜନ୍ତୁ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।